ପୂର୍ଣ୍ଣାଙ୍ଗ ଲାଇନ ନାହିଁ, ତାଙ୍କ କେସ୍କୁ ଆଜି ଗ୍ରହଣ କଲେନି କାହିଁକି ନା ଆଗରୁ ମଧ୍ୟ ସେମାନେ ସମାନ ଟାଇପ୍ର ପ୍ରେୟାର କରିଥିଲେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ, ଯେଉଁଟାକି କୋର୍ଟ ମଧ୍ୟ ଗ୍ରହଣ କରିନଥିଲା। ଟାର୍ଗେଟ୍ କରିବାକୁ ସେମାନେ ଚାହୁଁଛନ୍ତି, ଟାର୍ଗେଟ୍ ମନା କଲେ କୋର୍ଟ, କହିଲେ ଯେହେତୁ ଏତେ ପୁରୁଣା କେସ୍ ଥାଉଥାଉ ଏଥିରେ କ'ଣ ପାଇଁ ଆମେ ଟାର୍ଗେଟ୍ କରିବୁ, ଡିସ୍ପୋଜ୍ ଅଫ୍ କରିଦେଲେ। ଏବଂ କହିଛନ୍ତି ଯେ ଯଦି ଚାହିଁବେ ସେ ତଳ କୋର୍ଟକୁ ମାନେ ଫ୍ୟାମିଲି କୋର୍ଟରେ ପିଟିସନ୍ ସେ ବାବଦରେ ଦେଇପାରିବେ।